ପ୍ରିପାରେସନ୍ ଦେଖିକି ତ ଜାଣିପାରୁଥିବେ କି ପିଠାର ପ୍ରିପାରେସନ୍ ଚାଲିଛି, କାରଣ କାଲି ହେଉଛି ରଜ ଆଉ ଆଜି ହେଉଛି ସଜବାଜ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ରଜ, ଆଜି ଚାଲିଛି ପିଠା ପାଇଁ ସବୁ ସାରା ପ୍ରିପାରେସନ୍। ଆଜି ଆମେ ବହୁତ ପ୍ରକାରର ପିଠା ବନେଇବା, କାରଣ କାଲି ହେଉଛି ରଜ। ଆମ ଓଡ଼ିଆ ଘରର ରଜ ମାନେ ହେଉଛି ବହୁତ ସାରା ପିଠାପଣା ଖାଇବା, ମଜା ମଉଜ ଆଉ ମସ୍ତି ହିଁ ମସ୍ତି। ତ ସେଥିପାଇଁ ଏବେ ଚାଲିଛି ପିଠାର ପ୍ରିପାରେସନ୍। ତ ସବୁଠୁ ଏଇଠି ଆଗରେ ବନା ହେଇଗଲା ଆମର ପୋଡ଼ ପିଠା। ତାପରେ ବନା ହେବ ବହୁତ ପ୍ରକାର ପିଠା। ଆପଣ ଦେଖନ୍ତୁ ଖାଲି ଆଗକୁ କେତେ ସାରା ପିଠା ଆମର ବନା ହେଉଛି। ଏଇଟା ସର୍ବପ୍ରଥମେ ଆମର ପୋଡ଼ ପିଠାଟା ବନିଗଲା। ତାପରେ ଏଇଟା ପ୍ରିପାରେସନ୍ ଚାଲିଛି କ୍ଷୀର ପୋଡ଼ ପିଠାର। ଏଇଟା ତ ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏତେ ନରମ ଆଉ ଏତେ ଟେଷ୍ଟି ପିଠା ନା, ସବୁଠୁ ମୋ ଫେଭରେଟ୍ ହେଉଛି ଏଇ କ୍ଷୀରବାଲା ପୋଡ଼ ପିଠା। ତ ଏଇଟା ବି ବନେଇବା ବହୁତ ସହଜ। ଆପଣମାନଙ୍କୁ ଯଦି ବନେଇବା ବାଲା ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ଲିଙ୍କ୍ ମୁଁ କମେଣ୍ଟରେ ଦେଇଦେଇଥିବି, ଆପଣ ସେଇଠୁ ଚେକ୍ କରିପାରିବେ। ତ ଏଇଠି କ୍ଷୀର ଆମର ଭଲସେ ଫୁଟିଗଲାଣି ଆଉ ସେଇଥିରେ ପକା ହେଉଛି ଆମର ଚାଉଳଟା ବଟା ହେଇକି ରଖା ହେଇଥିଲା ସେଇଟା, କାରଣ ଜନ୍ତା ହେଲେ ତାପରେ ପିଠାଟା ପୋଡ଼ା ହେବା ପାଇଁ ରଖାହେବ। ତ ଏଇ ପିଠାଟା ବନେଇ ବି ବହୁତ ଜଲ୍ଦି ଯାଏ। ଟିକେ ମାନେ ବନେଇବା ଟାଇମ୍ରେ ଆପଣଙ୍କୁ ଟିକେ କଷ୍ଟ ଲାଗିବ କି ଟିକେ ଗୋଳା ଗୋଳି କରିବା ପାଇଁ, କିନ୍ତୁ ପିଠାଟା ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବି ବନିଯାଏ ଅଲଗା ପିଠା ଅପେକ୍ଷା। ତାପରେ ଏଇଠି ଆପଣ ଦେଖିପାରୁଥିବେ କି ଏକଦମ ବଢ଼ିଆ ସେ ଆମର ପତ୍ରରେ ରଖା ହେଇକି, ଏଇଟା ତଳେ ନହେଲେ ପୋଡ଼ିଯିବ ନା, ସେଥିପାଇଁ ଆପଣ କଦଳୀ ପତ୍ର ବଦଳରେ ଯେଉଁ ଆପଣଙ୍କର ଶାଳ ପତ୍ର ଆସେ, ସେଇଟା ଦେଲେ ଆହୁରି ବହୁତ ବଢ଼ିଆ ପିଠାର ଫ୍ଲେଭର୍ ଆସେ। ବଟ୍ ସେଇଟା ତ ଆମ ପାଖେ ନାହିଁ, ଆମେ ସେଇଥିପାଇଁ କଦଳୀ ପତ୍ରରେ ବନେଇଦେଲୁ। ଆଉ ବାକି ସବୁ ପିଠା ବନେଇବା ପାଇଁ ବହୁତ ଟାଇମ୍, ମାନେ ସବୁ ପିଠା ସରିଲା ବେଳକୁ ରାତି 12:30, 1 ହେଇଯାଇଥିଲା। ତେଣୁ ସବୁର ଆଉ ତ ଭିଡ଼ିଓ ବନେଇ ପାରିନି, ଆପଣମାନେ ଖାଲି ଦେଖିଦିଅନ୍ତୁ। ଏଇଠି ଛଅଟା ପିଠା ବନିଯାଇଛି। ଆହୁରି ଗୋଟେ ପିଠା ଏବେ ବି ବନୁଛି, ସେଇଟା ବି କମ୍ପ୍ଲିଟ୍ ହେଇନି। କାଲି ସକାଳେ ଦେଖାହେବ ଆପଣମାନଙ୍କ ସହିତ ପୁରା ପିଠାର ମେନୁ ସହିତ। ସେଇ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ।